Hi friends, welcome back to my YouTube channel. ଆଜିର ଆମେ 4th ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 9 ରସ ଓ ଧ୍ୱନିର କିଛିଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରମା। ଫାଷ୍ଟ କ୍ୱେଶ୍ଚନ୍ ଅଛି ରସ କାହାକୁ କୁହାଯାଏ? କୌଣସି ରଚନା ଶୁଣିଲେ ପଢ଼ିଲେ ମନର ଯେଉଁ ଅପୂର୍ବ ଆନନ୍ଦ ଜାତ ହୁଏ ତାହାକୁ ରସ କୁହାଯାଏ। 2 ନମ୍ବର ହେଉଛି ରସର ସଂଜ୍ଞା କ'ଣ? ତାର ଆନ୍ସର ହେଉଛି ସର୍ବୋପି ରସନାଦ୍ ରସଃ। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ କହିଛନ୍ତି। ଖରେ ଅଛି ରସ୍ୟତେ ଇତି ରସଃ, ଯାହାକୁ ଆସ୍ୱାଦନ କରାଯାଇପାରେ ତାହା ହିଁ ରସ। 3 ନମ୍ବର ହେଉଛି ସାହିତ୍ୟରେ ରସର କିପରି ଉତ୍ପତ୍ତି ଘଟିଥାଏ? ବିଭାବ, ଅନୁଭାବ ଓ ସଞ୍ଚାର ଭାବର ସଂଯୋଗରୁ ରସ ଉତ୍ପତ୍ତି ହୋଇଥାଏ। 4 ନମ୍ବର ହେଲା ରସକୁ କିପରି ଅନୁଭବ କରିହୁଏ? 4 ନମ୍ବର କ୍ୱେଶ୍ଚନ୍ ହେଉଛି ରସକୁ କିପରି ଅନୁଭବ କରିହୁଏ? ତାର ଆନ୍ସର ହେଉଛି ଏକତୁରୀୟ ଜଗତରେ ଉପନୀତ ହୋଇ ଆନନ୍ଦ ଅନୁଭବ କଲେ ରସାନୁଭବ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ରସ କେତେ ପ୍ରକାର ଓ କ'ଣ କ'ଣ? ତ ରସ 9 ପ୍ରକାରର, ସେଗୁଡ଼ିକ ହେଲା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ ଓ ଶାନ୍ତି। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ହେଲା ରସର ଆଦି ପ୍ରବକ୍ତା କିଏ? ସେ ଏହାକୁ କିପରି ପ୍ରୟୋଗ କଲେ? ତାର ଆନ୍ସର ହେଉଛି ମହାକବି ବାଲ୍ମୀକି ହେଉଛନ୍ତି ରସର ଆଦ୍ୟ ପ୍ରବକ୍ତା। ନିଷାଦବିଦ୍ଧ କ୍ରୋଞ୍ଚ ବିୟୋଗଜାତ ଶୋକରୁ ତାଙ୍କ ଲେଖନୀର ପ୍ରଥମ କରୁଣ ରସର ଶ୍ଲୋକ ନିଷ୍ଠୁତ ହୋଇଥିବା ଶାସ୍ତ୍ରୋଲୋଚିତ। ତ 7 ନମ୍ବର କ୍ୱେଶ୍ଚନ୍ ହେଉଛି ଶୃଙ୍ଗାର ରସ କ'ଣ? ନାୟକ ନାୟିକାଙ୍କ ପରସ୍ପର ଅନୁରାଗ ବ୍ୟଞ୍ଜନ ଭାବକୁ ଶୃଙ୍ଗାର ରସ କୁହାଯାଏ। ସମ୍ଭୋଗ ଓ ବିପ୍ରଲମ୍ବ ଭେଦରେ ଏହା ଦୁଇ ଭାଗ। ନାୟକ ନାୟିକାଙ୍କ ପରସ୍ପର ମିଳନକୁ ସମ୍ଭୋଗ ଶୃଙ୍ଗାର ଏବଂ ବିଚ୍ଛେଦକୁ ବିପ୍ରଲମ୍ବ ଶୃଙ୍ଗାର କୁହାଯାଏ। ତ 8 ନମ୍ବର କ୍ୱେଶ୍ଚନ୍ ହେଲା କରୁଣ ରସ କାହାକୁ କୁହାଯାଏ? ତାର ଆନ୍ସର ହେଉଛି ଅନିଷ୍ଟ ଯୋଗୁଁ ହୃଦୟରେ ଦୁଃଖଜାତ ହେଲେ ଯେଉଁ ଭାବ ଉଦ୍ରେକ ହୁଏ ତାହା କରୁଣ ରସ। କୌଣସି ଦୀନ ଦରିଦ୍ରର ଦୁରବସ୍ଥା ଦେଖିଲେ ହୃଦୟ ତରଳି କରୁଣ ଭାବ ଜାତ ହୁଏ, ଏହାକୁ କରୁଣ ରସ କୁହାଯାଏ। ତ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ହେଲା ହାସ୍ୟରସ କ'ଣ? ଲେଖ। ତାର ଆନ୍ସର ହେଲା କୌଣସି କଦାକାର ରୂପ ଦର୍ଶନ କିମ୍ବା କାବ୍ୟ ଶ୍ରବଣ ଦ୍ୱାରା ମନରେ ଯେଉଁ ଭାବ ଜାତ ହୁଏ ତାହାକୁ ହାସ୍ୟରସ କୁହାଯାଏ। 10 ନମ୍ବର କ୍ୱେଶ୍ଚନ୍ ହେଉଛି ବୀରରସ କାହାକୁ କୁହାଯାଏ? ଯାହା ଦେଖିଲେ ବା ଶୁଣିଲେ ହୃଦୟ ପ୍ରଦେଶରେ ବୀର ଭାବ ଜାଗ୍ରତ କରାଏ ତାହାକୁ ବୀରରସ କୁହାଯାଏ। 11 ନମ୍ବର ହେଉଛି ରୌଦ୍ରରସ କ'ଣ? ତାର ଆନ୍ସର ହେଉଛି ହୃଦୟରେ କ୍ରୋଧ ସୃଷ୍ଟି ହେଲେ ସେହି ଭାବକ ରୌଦ୍ରରସ ନାମରେ ଅଭିହିତ କରାଯାଏ। ତ 12 ନମ୍ବର କ୍ୱେଶ୍ଚନ୍ ହେଲା ଶାନ୍ତରସ କିପରି ଜାତ ହୁଏ? ତାର ଆନ୍ସର ହେଉଛି କୌଣସି ବସ୍ତୁ ଦର୍ଶନ କଲେ କିମ୍ବା କଥା ଶୁଣିଲେ ମନ ସ୍ତମ୍ଭୀଭୂତ ହୋଇ ବୈରାଗ୍ୟ ପ୍ରକାଶ ପାଇଲେ ହୃଦୟରୁ ଶାନ୍ତରସ ଜାତ ହୁଏ। 13 ନମ୍ବର ହେଉଛି ଭୟାନକ ରସ କ'ଣ? ଯାହା ଶୁଣିଲେ ଅଥବା ଦେଖିଲେ ମନରେ ଭୟଜାତ ହୁଏ ତାହାକୁ ଭୟାନକ ରସ କୁହାଯାଇଥାଏ। 14 ନମ୍ବର ହେଉଛି ବିଭତ୍ସ ରସ କ'ଣ? ଲେଖ। ଯାହା ଶୁଣିଲେ ଦେଖିଲେ ମନରେ ଘୃଣାଜାତ ହୁଏ ତାହାକୁ ବିଭତ୍ସ ରସ କୁହାଯାଇଥାଏ। ତ 15 ନମ୍ବର କ୍ୱେଶ୍ଚନ୍ ହେଲା ବିଭାବ କାହାକୁ କୁହାଯାଏ? ତାର ଆନ୍ସର ହେଉଛି ଯାହା ସ୍ଥାୟୀ ଭାବ ରତି, ଶୋକ, ହାସ, ଭୟ ଇତ୍ୟାଦିକୁ ବିଶେଷ ରୂପେ ମନରେ ଜାଗ୍ରତ କରାଇ ତାହାକୁ ବିଭାବ କୁହାଯାଏ, ଅର୍ଥାତ୍ ଯାହା ଭାବର କାରଣ ତାହା ହିଁ ବିଭାବ। 16 ନମ୍ବର ଧ୍ୱନିବାଦର ପ୍ରବକ୍ତା କିଏ? ତାର ଆନ୍ସର ହେଉଛି ଆନନ୍ଦବର୍ଦ୍ଧନ ଧ୍ୱନିବାଦର ପ୍ରବକ୍ତା। 830 ରୁ 890 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଧ୍ୱନ୍ୟାଲୋକ ନାମକ ଅଲଙ୍କାର ଗ୍ରନ୍ଥ ରଚନା କରି ଧ୍ୱନିକୁ ସାହିତ୍ୟରେ ପ୍ରାଣ ବୋଲି ଦର୍ଶାଇଥିଲେ। 17 ନମ୍ବର କ୍ୱେଶ୍ଚନ୍ ହେଉଛି ଧ୍ୱନିର ପରିଭାଷା ଉଲ୍ଲେଖ କର। ତାର ଆନ୍ସର ହେଲା ସାହିତ୍ୟର ପ୍ରାଣ ହେଉଛି ଧ୍ୱନି। ଅନୁରଣନ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ଧ୍ୱନି ରୂପେ ବିବେଚିତ। ଗୋଟିଏ ଶବ୍ଦରେ ସାଧାରଣ ସ୍ୱୀକୃତ ଅର୍ଥ ଅବଲମ୍ବନ କରି ଏକ ବିଚିତ୍ର ଓ ଚମତ୍କାରପୂର୍ଣ୍ଣ ଅର୍ଥର ପ୍ରକରଣକୁ ଧ୍ୱନି କୁହାଯାଇଥାଏ। ତ 18 ନମ୍ବର କ୍ୱେଶ୍ଚନ୍ ହେଲା ବାକ୍ୟର ଅର୍ଥକୁ କିଭଳି ବିଭାଗୀକରଣ କରାଯାଇଛି? ବାକ୍ୟର ଅର୍ଥ ମୁଖ୍ୟତଃ ଦ୍ୱିବିଧ, ଯଥା ପ୍ରତୀୟମାନ ଅର୍ଥ
दुई नंबर वाच्यार्थ पद समष्टिर अन्वय द्वारा साधारण भाव जो अर्थ प्रकटित हुए ताहा वाच्यार्थ किंतु बेले बेले पद समूह अन्वय द्वारा जो अर्थ प्रकाश पाइबा कथा ताठारु भिन्न अर्थ प्रकाशित हेले ताहाकु प्रतीयमान कहन्ति। 19 नंबर क्वेश्चन है ध्वनिवादर प्रकार भेद उल्लेख कर। आंसर है ध्वनि तीन भाग विभक्त यथा वस्तु ध्वनि अलंकार ध्वनि रस ध्वनि जो ध्वनित होता प्रतीयमान अर्थ वस्तु मात्र को बुझाए ताहा वस्तु ध्वनि। वाच्यार्थ भिन्न व्यंग्यार्थरु कौनसी अलंकार अभिव्यंजित हेले ताहा अलंकार ध्वनि हुए। रस को ध्वनिर आत्मा रूप प्रतिपादन कले सेठारे रस ध्वनि हुए। एतद्व्यतीत ध्वनि को अविवक्षित वाच्य विचक्षित नाप्यर वाच्य अर्थांतर संक्रमित अत्यंत तिरस्कृत संलक्ष्य क्रम असंलक्ष्य क्रम प्रभृति बहु भाग विभक्त करा जाय थाए। 20 नंबर क्वेश्चन है ध्वनि काव्य काहाकू कहा जाय थाए। यार आंसर है जो काव्य रे वाच्यार्थवाचक शब्द निजर अर्थ को गौण रूपे प्रकाश करी व्यंजन द्वारा अन्य एक रमणीय अर्थ व्यक्त करे ताहाकू ध्वनि काव्य कहा जाय। 21 नंबर क्वेश्चन होचे अविधा लक्षणा एवं व्यंजना कौन। तार आंसर है अविधा लक्षणा और व्यंजना एही त्रिविध वृत्ति द्वारा अर्थ प्रतीत जन्मे। अविधा वृत्ति द्वारा वाच्यार्थ लक्षणा वृत्ति द्वारा लक्ष्यार्थ एवं व्यंजना वृत्ति द्वारा व्यंग्यर्थ प्रतीत होता है। अविधा कहिले व्यंग्यर्थ को बुझाए। तो 22 नंबर क्वेश्चन होचे ध्वनि को काव्यर आत्मा कहिबा कारण कौन। तार आंसर है अर्थ अंतराल रे थिबा अलंकार अर्थर उपलब्धरु जहाँ मिले ताहा ही काव्यर अंत सौंदर्य ध्वनि। एपरि सौंदर्य उन्मोचनर कारण हेउथिबारु ध्वनि को काव्यर आत्मा बोली अभिहित करा जाय। प्रकारांतरे कहिले प्रतीयमान अर्थ ही ध्वनि एवं यहाँ ही तार आत्मा। 23 नंबर क्वेश्चन होचे काव्य सात्म्य ध्वनि यह किए कहिथिले। तो तार आंसर होचे ध्वनिवादर प्रख्यापक आनंदवर्धन काव्य जे आत्मिक सौंदर्यर महियान यह घोषणा करी दर्शाई थिले काव्य सात्म ध्वनि ही अर्थात ध्वनि हेउची साहित्यर आत्मा बा प्राण सदृश। लास्ट क्वेश्चन है शाब्दी एवं आर्थी ध्वनि कौन। तो तार आंसर है शाब्दी ध्वनि रे प्राधान्य सुरक्षित थाए। यह अविधामूलक लक्षणामूलक भेदरे दुई प्रकार आर्थी ध्वनि रे अर्थर प्रधान थाए वक्तु आदि वैशिष्ट भावरे यह प्रतिष्ठित। तो इटा थिला हमर रस ध्वनि रो इम्पोर्टेंट शॉर्ट क्वेश्चन रिमार्कियाटा। थैंक्स फॉर वाचिंग फ्रेंड्स।